ଦେଖନ୍ତୁ, ମିଶନ ଶକ୍ତି ଏବଂ ଆଉ ଜୀବିକା ମିଶନ, ସେମାନେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯୋଜନା କରିକି ପ୍ରୋଜେକ୍ଟ କଲେ ଚମାର୍ଗା ପଞ୍ଚାୟତରେ। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଅନ୍ୟ ଯେଉଁ ଇନ୍ସୁରାନ୍ସ କରିବା କଥା, ସେ ଇନ୍ସୁରାନ୍ସ ମଧ୍ୟ ହେଇନି। ଏବଂ ସେ ପ୍ରୋଜେକ୍ଟର ଯାହା ଗାଇଡ଼ଲାଇନ୍ ଅଛି ଯେ ଗାଈଗୁଡ଼ିକ ମିନିମମ୍ ଗୋଟେ ବା ଦୁଇଟା ବାଛୁରୀ ହୋଇଥିବ, 10 ଲିଟର କ୍ଷୀର ଦେଉଥିବ। ଆପଣ ଦେଖିଦିଅନ୍ତୁ, କୌଣସି ଗୋଟେ ଗାଈ କ୍ଷୀର ଦେଉନାହିଁ ଏବଂ ବାଛୁରୀ ମଧ୍ୟ ନାହିଁ, ଗାଈର ଦାନ୍ତ ମଧ୍ୟ ନାହିଁ କହିଲେ ଚଳେ। ତ କଥା ହେଉଛି, ଏଗୁଡ଼ିକ ବାସ୍ତବରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନା ମହିଳାମାନଙ୍କୁ ପ୍ରତାରଣା କରିବା ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ ନା ମହିଳାମାନଙ୍କର ଆର୍ଥିକ ଅବନତି ପାଇଁ। ଏ ମହିଳାମାନେ କହୁଛନ୍ତି, ଏ ଗାଈ ନେଇ କରିବୁ କ'ଣ, ଆମେ କ୍ଷୀର ତ ପାଉନୁ, ତାଙ୍କୁ ଦାନା ଦେବୁ କେଉଁଠୁ ଆଣିକି। ଇଏ ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ହୋଇଯାଇଛି, ଆମକୁ କିଛି ଲାଭ ଏଥିରେ ନାହିଁ। ତ ଆମର ପ୍ରଶ୍ନ ହେଉଛି, ଜୀବିକା ମିଶନ ଏବଂ ମିଶନ ଶକ୍ତିର ଯେଉଁମାନେ ଏଥିରେ ଦାୟୀ, ଏଥିରେ ଦୁର୍ନୀତି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚାକିରିରୁ ଅବିଳମ୍ବେ ନିଲମ୍ବନ କରାଯାଉ। ଏବଂ ଏ ମହିଳାମାନଙ୍କୁ ଯେଉଁ ଗାଈ ନେଇଛନ୍ତି ସେ ଗାଈ ଫେରାଇ ନିଅ ଏବଂ ଆଉ ଭଲ ଗାଈ ଦିଅ, ବା ଏ ଗାଈରୁ କମ୍ପେନ୍ସେସନ୍ କରିକି ଆଉ କ'ଣ ବ୍ୟବସ୍ଥା କର। ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଜାଣିପାରିଲେ ନାହିଁ ଏମାନେ? ବିଡ଼ିଓ ହେଉଛନ୍ତି ଏ କମିଟିର ଚେୟାରମ୍ୟାନ୍, ବିଡ଼ିଓ କେମିତି ଜାଣିପାରିଲେନି? ମିଶନ ଶକ୍ତି ଏଇ ଯେଉଁ DPM ବାଲେଶ୍ୱର DPM କେମିତି ଜାଣିପାରିଲେନି ଏମିତି ନିମ୍ନମାନର ଗାଈ ଦିଆହେଇଛି ବୋଲି? ତେଣୁ ଆମର ଏଥିପାଇଁ ବସିଛୁ, ଦରକାର ପଡ଼ିଲେ ବ୍ଲକ ଭିତରକୁ ଗାଈ ଛାଡ଼ିଦେବୁ, କେବେ ଗାଈ ଦାମ ନେଇଯାଉ। ଅନ୍ନପୂର୍ଣ୍ଣା ଘୋଷ, ଭଣ୍ଡାରୀପଲ୍ଲୀ। କ'ଣ ହେଇଛି ସମସ୍ୟା କହିଲେ? ଆମର ସମସ୍ୟା ସାର୍, ଏଇ ଯେଉଁ ମିଶନ ଶକ୍ତିକୁ ଯେ ଦେଇଛନ୍ତି ଗାଈ, ଫାଷ୍ଟରୁ ଆମକୁ କହିଲେ ଯେ 30,000 ଟଙ୍କା ଗାଈ ତୁମକୁ ଦିଆଯିବ ଆଉ ତୁମେ ପାଳିବ। ଆମେ କହିଲୁ ହଁ ପାଳିବା, ଆମକୁ ଯେତେବେଳେ ଦେବେ ଆମେ ପାଳିବାନି କାହିଁକି ଦେଇ। ତାପରେ ଆମେ ପଚାରିଛୁ ଏଇଟା ମାଗଣାର ଦେବେ ନା ପଇସା ନେଇକି ଦେବେ, କହିଲେ ନା ଟୋଟାଲି ମାଗଣାର ଦିଆଯିବ। ତାପରେ ଆମେ କହିଥିଲୁ ତାକୁ ଯେ ତାହେଲେ ଗାଈ କିଣିବା ବେଳେ ଆମେ ନିଜେ ଯିବା, ଆମକୁ ମନା କଲେ, କହିଲେ ନା ତୁମକୁ ଯାଇତେ ହେବନି, ପାଣି ମିତ୍ର ଯିବ ଆଉ MBK ଦିଦି ଯିବ। ଦେଇକି ଆମେ ପଚାରିଲି ଗାଈ କେଠୁ ଆଇବ, ନା ଭଦ୍ରକରୁ ଗାଈ ଆଇବ, ଦେଇକି ଆଉ ଆମକୁ ତ ନେଲେନି। ତାପରେ ଆମକୁ ଗାଈ ଆଣିକି ଦେଲେ, ଗାଈ ଆଣିକି ଦେଲା ବେଳକୁ ସେ ଗାଈ ଏମିତି 2-4 ଦିନ ଦାନା ଫାନା ବି ତ ଖାଇଲାନି, ଆଉ ବାଛୁରୀକୁ ବି କ୍ଷୀର ଦେଉନାହିଁ କି ଗାଈ ଟୋଟାଲି କ୍ଷୀର ଦେଉନାହିଁ। ଆଉ ତାର ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲି, ଏଇଗୁଡ଼ାକ କ'ଣ 30,000 ଟଙ୍କାର ଗାଈ? କି ତା ଇନ୍ସୁରାନ୍ସ ବି କରିବା କଥା କରିନାହାନ୍ତି କି ଆଉ କିଛି ଆମକୁ କିଛି ସାର୍। ଆମେ ଚାହୁଁଛୁ ଯେଉଁଟା ଲିଗାଲ ଉପରେ ଯାଆନ୍ତୁ, କାହିଁକିନା ଆମକୁ 30,000 ଟଙ୍କା ଦିଆଯାଇଛି, ସେଇଟା ଯଦି ଆମେ 30,000 ଟଙ୍କାର ଉପକୃତ ନ ହୋଇପାରିଲୁ ତାହେଲେ ଆମେ ସେଇଟା ନେଇକି କିସ କରିବା? ତେଣୁ ଏଇଟା ଯାହା ହେବ ଲିଗାଲ ଉପରେ ହଉ, ସମସ୍ତେ ଏଇଟା ଜାଣିପାରନ୍ତୁ ଯେ କେମିତି ପଇସା ମାରିକି ଖାଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେଇଟା ଆମେ ଜାଣିବୁନି କି? ତାହେଲେ ଆମେ ଗ୍ରୁପ ନାଁର ଆମ ଆସୁଛୁ, କିନ୍ତୁ ଖାଇବା ଲୋକ ଖାଇଯାଉଛି, ତାହେଲେ ଆମର ଲାଭ କ'ଣ? ଆମ ଗାଁରେ ହେଉଛି 13 ଆଉ ଗୋଟେ ସରପଞ୍ଚକୁ ଦିଆହେଇଛି 14, ଗୋଟେ ଦିଆହେଇଛି ସରପଞ୍ଚ ଘରକୁ ସେଇଟାକୁ କିଣିକି 14, ଆଉ ତାଙ୍କ ଚମା ଗାଁରେ ଦେଇଛନ୍ତି, ଆହୁରି କେଟି କେଟି ଦେଇଛନ୍ତି, କିନ୍ତୁ ସେଇଟା ଆମେ ଜାଣିନୁ ଆଉ।